ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବା ଧନୁଯାତ୍ରା ଦେଖି। ତ ମୋ ସାଥିରେ ରହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ସିଓର ଜଣେଇବେ, ପଶ୍ଚିମ ଓଡ଼ିଶାର ମାନେ ଆମ ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଭିଡ଼ ଭାଡ଼ ବା ଯାହା ବି କିଛି ରହିଲା, ଆପଣ କେମିତି ଲାଗିଲା। ଭିଡ଼ିଓରେ ମୁଁ ବେଶୀ କିଛି କହିବିନି, ଜଷ୍ଟ ବହୁତ କମ୍ ସମୟରେ ଭିଡ଼ିଓ, ଆପଣ ବେଶୀ ଟାଇମ୍ ଜମାରୁ ଯିବନି। ମାନେ କମ୍ ସମୟରେ ଟୋଟାଲ ଧନୁଯାତ୍ରାକୁ ଆପଣ ଦେଖିପାରିବେ। ମୋ ସାଥିରେ ଖାଲି ରହିଥାନ୍ତୁ ଆଉ ଶେଷରେ, ଭିଡ଼ିଓର ଶେଷରେ ନିଶ୍ଚିନ୍ତ ଜଣେଇବେ ଆପଣ କେମିତି ଲାଗିଲା। ମେ ବି ଯେଉଁମାନେ କଟକ ଫଟକ ସାଇଡ଼୍ରେ ଅଛନ୍ତି, ଆମ ପୂର୍ବ ଓଡ଼ିଶା ସାଇଡ଼୍ ହେଲା, ମେ ବି ଦେଖିନଥିବେ ସେମାନେ ତ ବାଲିଯାତ୍ରା ଜାଣନ୍ତି। ତ ଆମର ବି ଏଇଠି ସେଇ ଟାଇପ୍ର ବହୁତ ବିଶ୍ୱ ପ୍ରସିଦ୍ଧ ବଡ଼ ଧନୁଯାତ୍ରା ହୁଏ ଆଉ ବହୁତ ଭିଡ଼ ବି ରହେ। ସିଓର ଦେଖିବେ ଆଉ କମେଣ୍ଟରେ ବି ଜଣେଇବେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିଯିବା। ବହୁତ ସମୟ ଅପେକ୍ଷା ପରେ ଆମେ ପହଞ୍ଚି ଯାଇଥିଲୁ ବରଗଡ଼। ବାକି କି ଭିଡ଼ ଭାଇ, ଖଚାଖଚ ଭିଡ଼। ଆଉ ଇଆଡ଼େ ଗାଡ଼ି, ସିଆଡ଼େ ଗାଡ଼ି, କିଏ କୁଆଡ଼େ ଯାଉଛନ୍ତି ବି ଠିକ୍ ଠିକଣା ନାହିଁ। ଆଉ ଆମେ ବି ବହୁତ ହଇରାଣ ହେଇଥିଲୁ ରଖିବା ପାଇଁ ଗାଡ଼ି। ମାନେ ଅତି କମ୍ରେ 20 ମିନିଟ୍ ପ୍ଲସ୍ ଲାଗିଯାଇଛି ଆମକୁ ପାର୍କିଂ ଖୋଜିବା ପାଇଁ। ମାନେ ଏତେ ଭିଡ଼। ବାକି ପୁରା ଜନସମୁଦ୍ରରେ ପୁରା ଭରି ହେଇକି ଅଛି ଏରିଆ। କ'ଣ ଦୋକାନ ମହଲ ଫହଲ ସବୁ ପୁରା ଭିଡ଼। ମାନେ କିଏ ବାଇକ୍ରେ ପଳେଇ ଯାଉଛି ଦୁଇ ତିନି ଜଣ ବସି, ଆମର କ'ଣ ଅଛି, ଆମେ ସବୁ ଗାଡ଼ିରେ ବସିକିନା ଘୁଁ ଘୁଁ ହେଇକି ଚାଲିଛୁ। ବାକି ଲଙ୍ଗ୍ ଡ୍ରାଇଭ୍ରେ ଟ୍ରାଭେଲ୍ କରିବା ସାଙ୍ଗସାଥି ଭାଇ ମାନଙ୍କ ସହିତ ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଏ ଦେଖନ୍ତୁ, କେତେ ଗାଡ଼ି ସାରା ସବୁ ରଖା ହେଇଛି, କେତେ ଗାଡ଼ି, ଅଟୋ ତା ଭିତରେ ଅଛି। ଏମାନେ ସବୁ ଷ୍ଟାଣ୍ଡ କରନ୍ତି, ମାନେ ଯେମିତିକି ଟିକେଟ୍ ଏଇଠି ଷ୍ଟାଣ୍ଡ ରଖିଲେ, ଟିକେଟ୍ ତାଙ୍କ ଷ୍ଟାଣ୍ଡରେ ରଖିଲେ ଆଉ ଟିକେଟ୍ କାଟିଲେ, ଗଲେ। ବେଶୀ ନାହିଁ, 100 ଟଙ୍କା ଥିଲା। ଆଉ କେହି କେହି ବି ମାନେ ଯାତ୍ରା ଦେଖିକିନା ଫେରିଲେଣି। କିନ୍ତୁ ଆ ଭିତରେ ଆମର ସନ୍ଧାନ ଚାଲିଛି, ଖୋଜା ଚାଲିଛି, କେଉଁଠି ଟ୍ରାଫିକ୍, କେଉଁଠି ଆମର ପାର୍କିଂ ଅଛି, ଆମେ ସେଇଠି ରହିବା, ଗାଡ଼ିଟାକୁ ରଖିବା ଆଉ ଧନୁଯାତ୍ରା ବୁଲିଯିବା। ଏ ବାପାରେ, ଟେମ୍ପୁରେ ପୁରା ଖଚାଖଚ ଭିଡ଼ରେ ଆସିଛନ୍ତି ପୁରା। ସେ ଟେମ୍ପୁ ଯେତିକି ବସେଇଛି, ଆଉ ଉପରେ ଯଦି ଜାଗା ଥାନ୍ତା, ତା ଉପରେ ବି ବସିଥାନ୍ତେ। ଟର୍ନ କାଟିଥିଲୁ ଆମେ। ଗୋଟେ ଜାଗାରେ ଦେଖା ହେଉଥିଲା ତ, ମାନେ ଏଇଠି ଜାଗା ଅଛି ରଖିବା ପାଇଁ, ସେଥିପାଇଁ ଆମେ ସେପଟେ ଟର୍ନ କାଟିକିନା ଆସିଥିଲୁ। ଏ ଟିକେ ଆଗରେ ଆମେ ରଖିବା ଗାଡ଼ି। ରହି ବି ଗଲା ଫାଇନାଲ। ହାରାହାରି 20 ମିନିଟ୍ ପରେ ଆମେ ସେଠି ରଖିପାରିଛେ। ଭାଇ ପାର୍ଥ ଭାଇ, ମୋ ଭାଇ, ଆମେ ସବୁ ଚାଲିଥିଲୁ। ଏ ଟୋକା ହିରୋ ଅଛି ପୁରା। ହଁ, ହେଇଛି ହେଇଛି, କି ହସ। ତା ଭିତରେ ଜହ୍ନ ବି ବଢ଼ିଆ ଲାଇଟ୍ କରୁଥିଲେ, ମସ୍ତ ଦେଖାଯାଉଥିଲେ। ଆଉ ଏଇପଟେ ଆମେ ବାହାରିଥିଲୁ କେଉଁଠିକି? ରଙ୍ଗମଞ୍ଚ, ସେଠାକୁ ଆମେ ଯାଇଥିଲୁ। ବହୁତ ଭିଡ଼, ଦେଖନ୍ତୁ କେତେ ଗଳିରେ କେତେ ଭିଡ଼। ଆଉ ବାଟରେ ଆସିଲା ବେଳେ ଚପ୍ ଫପ୍ ବି ଖାଇଥିଲୁ, ସେସବୁ ଭିଡ଼ିଓ ଆଉ କରିନି ମୁଁ। ଦେଖନ୍ତୁ କେତେ ଭିଡ଼। ମୀନା ବଜାର ଭିତରେ ପଶିଥିଲୁ। ମୀନା ବଜାର କ'ଣ ଭାଇ ଭିଡ଼, ପାଗଳା ହେଇଯିବ। ମାନେ ଘର ଲୋକ ମୋତେ ଫୋନ୍ କରିଛନ୍ତି, ମୁଁ ଘରେ ଆସିଲା ପରେ ଜାଣିଲି, ମାନେ ମୋ ଫୋନ୍ ଆଉ ଗୋଟେ କେଉଁ ଝିଅ ପାଖକୁ ଲାଗିଛି। ସେ ଦୁଇଥର ଯାକ ଲଗେଇଛନ୍ତି, ଦୁଇଥର ଯାକ କେଉଁ ଝିଅ ପାଖକୁ ହିଁ ଲାଗିଛି। ଆଉ ତା ଭିତରେ ସେ ରଙ୍ଗ ନମ୍ବର କାହିଁ କାଟିଛନ୍ତି, ଆଉ ମୁଁ ଏ କଥା ଆସିଲା ପରେ ଜାଣିଲି। ମାନେ କେତେ ଭିଡ଼ ସେ ଜାଗାରେ, ମାନେ କାହା ପାଖକୁ କ'ଣ ଫୋନ୍, କାହାର କ'ଣ ଯାଉଥାଏ, କିଛି ଠିକ୍ ନାହିଁ। ମୀନା ବଜାରରେ ରାମଦୋଳି ପଡ଼ିଛି। ହଁ, ଚୁଟି ସାଇଜ୍ ଅଛି। ହଁ, ସାଇଜ୍ ସାଇଜ୍ ସାଇଜ୍, ପୁରା ସାଇଜ୍ ଅଛି। ବହୁତ ମାନେ ଗହଳି ଭିତରେ ମୁଣ୍ଡ ପୁରା ବିନ୍ଧୁଥାଏ। ଏଇଠି ଜଲପରି ବି ପଡ଼ିଥିଲା। ଜଲପରି ନା କ'ଣ ସେଇଟା ଗୋଟେ, ଯେଉଁ ପାଣି ଭିତରେ ପଶିକିନା ବୁଡ଼ୁଥିବେ ଖାଲି, ସେଇଟା। ସଜାସଜି ପୁରା ଏକ ନମ୍ବର ହେଇଥିଲା। ଆଉ ଲିଚୁ ଲାଇଟ୍ରେ ପୁରା ସଜାସଜି କରିଥିଲେ। ଆଉ ତ ଭାଇ ଖାଲି ଚାଲିବାକୁ ପଡ଼ିବ, ଆଉ ଯେତେ ତୁ ଚାଲିପାର, ଚାଲି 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 ସେ ଆଣ୍ଠୁର ଲିକୁଇଡ଼ ବି ସରିଯିବ। କିନ୍ତୁ ଆମର ତିନି ଭାଇ ପୁରା ଚାଲିଛନ୍ତି 100-100ରେ। ୱାହ, ଲାଇଟ୍ କ'ଣ ଖାଲି ଧପ ଧପ ହଉଛି। ସଜାସଜି କେମିତି ଲାଗୁଛି କମେଣ୍ଟରେ କହିବେ। ବଢ଼ିଆ ବଢ଼ିଆ ଡେକୋରେସନ୍ ବଢ଼ିଆ କରନ୍ତି, ବହୁତ ଭଲ ଲାଗେ। ରାଜ ଦରବାରକୁ ଆମେ ପଶିବା ଅବିକା। ରାଜ ଦରବାର କେମିତି ହେଇଛି ଦେଖନ୍ତୁ, ମାନେ ଡେକୋରେସନ୍ ମାନେ କେହି ଖୁଣି ବି ପାରିବେନି। ରାଜ ଦରବାର ପାର୍ଥ ଭାଇ ପୁରା ଭିଡ଼ି ହେଇଛି ତାର ଚଷମା ଫସମା ପିନ୍ଧି। କେତେ ଲୋକ, ଓଃ, ତା ଭିତରେ ମୋ ମୁଣ୍ଡ ବି ଜାମ୍ ହେଇଯାଉଥାଏ। ମୁଁ ଖାଲି ଟିକେ ଉପରକୁ ସେଲ୍ଫି ନେଇକିରି ଫଟୋ ଟିକେ ହେଇଯାଉଥାଏ, ବାସ୍ ସରିଗଲା। ଜିଗଜାକ୍ ଜିଗଜାକ୍। ଦେଖନ୍ତୁ କିଏ ଯାଉଛନ୍ତି କମେଣ୍ଟରେ ସିଓର ଜଣେଇବେ। ଯେଉଁ ଖୁସି ଲାଗୁଥାଏ ନା ସେ ଟାଇମ୍ରେ, ବାଃ। ମଥୁରାବାସୀ ଜୟ ହୋ, ଜୟ ଜୟ। ଏଇଠି ଦେଖନ୍ତୁ କେମିତି ହେଇଛି, ମସ୍ତ କଥା। ଲାଇଟିଂ, ଓହ କ'ଣ ଲାଇଟିଂ। ବାଦ୍ୟ ବି ଶୁଣନ୍ତୁ କେମିତି ମଜା ଲାଗିଯିବ। ଲୋକ ସୋରିଷ ବୁଣିଲେ ବି ତଳେ ପଡ଼ିବନି, କ'ଣ ଗୋଟେ ଓଡ଼ିଆ କଥାରେ ନାହିଁ, ସେଇଭଳିଆ ଲୋକ ପୁରା। ମସ୍ତ ଲାଗେ ବାଦ୍ୟ ମାନେ, ଓହ। ଜହ୍ନ ବି ପଡ଼ିଛି, ମସ୍ତ ଲାଗୁଥିଲା। ଶୀତ ମାନେ ପୁରା ହାଡ଼ ଫଟା ଶୀତ। ଏଇଠି ଆସିଗଲୁ ଆମେ ରଙ୍ଗମହଲ ବା ରଙ୍ଗମଞ୍ଚ। ଏଇଠି କ'ଣ ନେତା ଫେତା ସବୁ ଆସିକି ଭାଷଣ ଫାଷଣ ଦେଉଥାନ୍ତି। ଆଉ ଆମେ ବି ବହୁତ ସମୟ ବି ରହିପାରିଲୁନୁ, ନହେଲେ କଂସ ମରିଥାନ୍ତା ଯେଉଁ ଦିନ ମଞ୍ଚାରେ ପଡ଼ି ମାମୁଁ ମଲେ, ସେଟା ହେବା ବେଳକୁ 12ଟା ଖଣ୍ଡେ ରାତି ହେଇଯାଇଥାନ୍ତା। ଏତେ ସମୟ ଆମେ ରହିପାରିନୁ, ପଳେଇ ଆସିଥିଲୁ। ଆପଣ ସିଓର ବତେଇବେ କେମିତି ଲାଗିଲା, ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ଆରି ଭିତରେ ଆମେ ଫେରିଥିଲୁ, ଘରକୁ ପଳେଇ ଆସିଥିଲୁ। ଏଇଟା ଫେରୁଛୁ ଆମେ। ଆପଣ କମେଣ୍ଟରେ ସିଓର ଜଣେଇବେ କେମିତି ଲାଗିଲା। ବହୁତ ସର୍ଟରେ କରିଛି, ତଥାପି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।